ଦେଖନ୍ତୁ, ପ୍ରଥମେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କଲେ, ପରେ ସେମାନଙ୍କୁ ଆଜି 4 ମାସର ଦରମା ଯେଉଁ ଦେଇଛନ୍ତି ବକେୟା ରହିଛି, ଯେଉଁଥିପାଇଁ ସେମାନେ ଆଜି ଜୟପୁର ପୌରପାଳିକାକୁ ଘେରାଉ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଦାବିପତ୍ର ଜଣାଇବା ସହିତ ଅଫିସକୁ ମଧ୍ୟ ଘେରାଉ କରିଛନ୍ତି। ଗୋଟିଏ ପଟେ ଦେଖିବେ, ଯଦି କରୋନା ମହାମାରୀ ସମୟରେ ସଫେଇ କର୍ମଚାରୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଦେଖିବା, ଯଦି ସେମାନଙ୍କର ଅବଦାନ ମହାନ ଅଟେ ଏବଂ ସେମାନଙ୍କୁ ମଧ୍ୟ ସଫେଇ କର୍ମଚାରୀଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବରେ ମଧ୍ୟ ସମ୍ମାନିତ ଦିଆଯାଇଛି। କିନ୍ତୁ ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ପରିବାରର ଚଳାଇବାର ବୋଝ ମଧ୍ୟ ସେମାନଙ୍କ ମୁଣ୍ଡରେ ଅଛି ଏବଂ 4 ମାସ ହେଲା ଯେଉଁ ବକେୟା ଟଙ୍କା ସେମାନେ ପାଇନାହାନ୍ତି, ସେଥିପାଇଁ ଆଜି ପ୍ରତିବାଦ କରିକିନା ଜିଲ୍ଲା ଯେଉଁ ଶ୍ରମ ଅଧିକାରୀ ଅଛନ୍ତି ସେମାନଙ୍କ ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। କ'ଣ କହିବେ ଭାଇ, କେତେ ମାସ ହେଲା ଆପଣମାନେ ଟଙ୍କା ପାଇନାହାନ୍ତି, କ'ଣ କହିବେ? ମ୍ୟାଡ଼ାମ୍, ମୋ ନାଁ ହେଉଛି ପି ଗୋପାଳ ରାଓ। ଆମେ ପ୍ରାଇଭେଟଲି ଚନ୍ଦନ ସେକ୍ୟୁରିଟି ସର୍ଭିସରୁ ମ୍ୟୁନିସିପାଲିଟିରୁ ଅଛୁ। ଆଉ ଯାହା କିଛି ମ୍ୟୁନିସିପାଲିଟି କହିବା ଆମେ କରିଛୁ, ଯେତିକି ରିସ୍କ ହେଲେ ଆମେ କରିଛୁ। ଏବେ କରୋନା ମହାମାରୀ କାଳରୁ 4 ମାସ ହେଲା ଦରମା ନାହିଁ ମ୍ୟାଡ଼ାମ୍, ଏବେ 4 ମାସ ପୁରୀକି 5 ମାସ ହେଲାଣି, ବିଲକୁଲ ଦରମାର ନାଁ କ ଉଠାଉନାହାନ୍ତି। ଆମେ କ'ଣ କଲୁ, ସବୁ କଥାବାର୍ତ୍ତା ହେଲୁ, ଏବେ ଯାକ ଦରମା ମିଳିଲେ ପିଲାମାନଙ୍କର ପେଟ କେମିତି ବଞ୍ଚିବ, କେମିତି ରହିବୁ, କ'ଣ କରିବୁ, କଷ୍ଟ ସମୟରେ କେମିତି କରିବା, କ'ଣ କରିବା, ପିଲାମାନେ କ'ଣ ଖାଇବା, ଆମେ କ'ଣ ଖାଇବା, କ'ଣ କାମ କରିବୁ, ଏମିତି ଅସୁବିଧା ହେଇକି ଏକଜୁଟ କହିକି ଆମେ ସବକଲର ସାର୍ ସାଙ୍ଗେ ମିଶିଲୁ। ସାର୍ ଦରମା ଦେଉନାହାନ୍ତି ଆମର କଣ୍ଟ୍ରାକ୍ଟର ସାର୍ ବୋଲିକି, ଯେହେତୁ ମ୍ୟୁନିସିପାଲିଟି କିଛି ବୁଝିବାର ଇଏ ନାହିଁ, ଯେହେତୁ ସବକଲେକ୍ଟର ସାର୍ ଆମର କଥା ବୁଝିକି ଆମକୁ ଅଧା ଦରମା କରିଦେଲେ, ସେ ଅଧା ଦରମାର କଣ୍ଟ୍ରାକ୍ଟର ଅନ୍ତତଃ କଣ୍ଟ୍ରାକ୍ଟର ତ ଅଧା ପଇସା ମିଶିକି ଆମକୁ ଦରମା ଦେବା କଥା, ସେଇଟା ଆମେ ସାର୍ ନାରାଜ। ତାଙ୍କେ କ'ଣ କରୁଛନ୍ତି, ଆମକୁ ପ୍ରେସର ପକାଇକି ଆମେ ଷ୍ଟ୍ରାଇକ୍ କରିବା, କାମ ରଖିବା, ଇଏ କଲା ଥ୍ରୁ ମ୍ୟୁନିସିପାଲିଟି ଅଫିସ୍ ଦେବ, ଯାହା ତାଙ୍କ ପଇସା ଯାହା ରଖିବେ ତାପରେ ଆମକୁ ଦେବେ, ଷ୍ଟିଲ୍ ଦେନ୍ ଆମେ ଯାକ ଗୋଟେ ପଇସା ପାଇନୁ। କ'ଣ ଦାବି ରଖୁଛନ୍ତି ଏବଂ ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହେଲା, ଦୀର୍ଘ ସମୟ ଧରିକି ଆଲୋଚନା କରୁଛ, ନିଷ୍କର୍ଷ କ'ଣ ବାହାରିଛି? ଆଜ୍ଞା, ଦେଖିଲୁ ଲେବର ଅଫିସ DLO ସାର୍ ମିଶାରୁ କଥାବାର୍ତ୍ତା ହେଲେ, ଆମର ସାଙ୍ଗେ କାଲି ବସି ବିଚାର ଚାଲିଛି, ମଝିରେ ଆମେ ଉଠି ଆସିଲୁ କ'ଣ ପାଇଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ ତାଙ୍କେ ଥ୍ରେଟନିଂ ଦେବେ ଯେ କାମରୁ କାଢ଼ିଦେବି, କାମରୁ କାଢ଼ିଦେବି, କାମରୁ କାଢ଼ିଦେବି, ଏଇଟା ସବୁ ଚାଲିଛି। ଏଠି ଦରମା ମାଗିଲେ ଧମକ ଚମକ ଦେଉଛନ୍ତି ଆପଣଙ୍କ ଚାକିରିକୁ କାଢ଼ିଦେବେ? ଆଜ୍ଞା, ଦରମା ମାଗିଲେ କିଛି କାମ ନାହିଁ, କା ଚାକିରି କରିଦେବି, କାମରେ କରିଦେବି, କିଏ ତୋତେ କାମ ଦେବ ମୁଁ ଦେଖିବି, ଏମିତି କରି ଆମକୁ ଥ୍ରେଟନିଂ ଦେଉଛନ୍ତି ମ୍ୟାଡ଼ାମ୍। ହେଲେ ଏମିତି ହେଇକିନି ମ୍ୟାଡ଼ାମ୍ ଆମକୁ ଥ୍ରେଟନିଂ ଦେଉଛନ୍ତି, ସେଇଟା ବି ଡର ଲାଗିଯାଉଛି। ଆଉ କିଛି ତ ଦେଖାଣିଆ ଭାବରେ ଗୋଟେ ପଟେ ଯେଉଁ ଆପଣମାନଙ୍କୁ କରୋନା ଯୋଦ୍ଧା ମଧ୍ୟ ସମ୍ମାନିତ କରୁଛନ୍ତି, କିନ୍ତୁ ଆପଣଙ୍କର ହୃଦୟ ବେଦନା ଯେଉଁ ଦୁଃଖ କହୁଛନ୍ତି, କ'ଣ କହିବେ? ଆଜ୍ଞା, ଆମକୁ ସରକାର ହଉ ଅଫିସ୍ ହଉ ଯିଏ ହଉ କରୋନା ଯୋଦ୍ଧା ବୋଲି ନ କହୁତୁ, ଆମର ଦରମା ଦେଇଦିଅନ୍ତୁ, ଆମର ଯାହା ଫେସିଲିଟି କଣ୍ଟ୍ରାକ୍ଟ ତରଫରୁ କି ଅଫିସ୍ ତରଫରୁ ଅଛି ଯାହା ତାହା ଦେଇଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ କିଛି କାହାକୁ କିଛି କହିବାର ମ୍ୟାଡ଼ାମ୍। ସବକଲେକ୍ଟର ସାର୍ ସବୁ ନିଜେ ତାଙ୍କେ ଫୋନ୍ ଥ୍ରୁ ଫୋନ୍ ମିଶା ଲେବର ସାର୍କୁ କହିଛନ୍ତି, ଲେବର ଅଫିସର କମିଶନର ମ୍ୟାଡ଼ାମ୍ ସାଙ୍ଗେ କଥାବାର୍ତ୍ତା, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଦରମା ଅଧା। କ'ଣ କହିବେ ଭାଇ, କ'ଣ ଆଜି କିନ୍ତୁ ସଫେଇ କର୍ମଚାରୀ ମାନେ ଆଜି ସଫା ଜୟପୁର ସହରକୁ ସଫା କରିବା ବନ୍ଦ କରିଦେଇଛନ୍ତି, କ'ଣ କହିବେ, କ'ଣ ପାଇଁ ବନ୍ଦ କରିବେ? ମୋର ଦରମା 4 ମାସ ଦେଇନାହିଁ, ତାପରେ ଅଧା ଲେଡ଼ିଜ୍ ଅଧା ଦରମା ଦେଉଛି, ଫୁଲ୍ ଦରମା ଦେଉନାହିଁ, ତାପରେ କେତେ ଲୋକ କାମରେ ବସେଇଛି ତାଙ୍କୁ ବି କାମ ଦେଉନାହାନ୍ତି, କିଛି କହିଲେ ବିଡ଼ାଉଛନ୍ତି, ତାପରେ ମେଡ଼ିକାଲ ଷ୍ଟେଟମେଣ୍ଟ କିଛି ଦେଉନାହିଁ, ସେଇଟା ବି ଆମେ ଷ୍ଟ୍ରାଇକ୍ କରୁଛୁ ଆଜି। ଆରେ ଆମକୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ପ୍ରତି ସଭାପତିକୁ ସବୁକୁ ଆଉ ନ୍ୟୁଜ୍ ବାଲାକୁ ଜୟପୁର ସମସ୍ତକୁ କି ଆମକୁ ଅଫିସ୍ ତରଫ ଦରମା ଦିଆଯାଉ। ଆପଣଙ୍କ କେତେ ଜଣ କର୍ମଚାରୀ ଅଛନ୍ତି ଏବଂ କେତେ ଜଣଙ୍କୁ ଆପଣଙ୍କର ବେତନ ମିଳିନି? 32 ଲୋକ ହାଫ୍ ଦରମା ଦେଉଛନ୍ତି, ବାକିକୁ ଫୁଲ୍ ଦରମା ଦେଉଛି। ବାକି କେତେ ଜଣ? ବାକି ଆମର 224 ଲୋକ ଭିତରେ 32 ଲୋକ କାଟିଲେ ଆଉ ବାକି କେତେ ଥିବେ ତାଙ୍କମାନଙ୍କୁ ଫୁଲ୍ ଦରମା ଦେଉଛି। ଏବେ ଦରମା ତ କେହି ପାଇଁ ନେଉ, 32 ଲୋକର ପଇସା କଟିଂ ହେଉଛି, ତାଙ୍କ ମାଙ୍ଗ ମାଗଲେ ତାଙ୍କ ଧମକ ଦେଉଛନ୍ତି, ପଇସା ମାଙ୍ଗମୁ କାମରେ ବସେଇ ବୁଝିକି ତାଙ୍କ ଡର ମାନେ କିଛି କହିପାରୁନାହାନ୍ତି। କ'ଣ କହିବେ ମା, ଆପଣ କେତେ ମାସରେ ଦରମା ପାଇନାହାନ୍ତି, କ'ଣ କହିବେ? ଆମକୁ 4 ମାସ ହେଉଛି ଆମେ ଦରମା ପାଇନୁ, 4 ମାସ ଦରମା ନ ମିଳିଲେ ଆମେ ଖାଇବୁ କୋଉଠାରୁ? ଆମେ ବି କରୋନା ଟାଇମ୍ରେ କାମ କରି ଆସୁଛୁ, ସକାଳ ପହିଲେ ଉଠିକି ପିଲାମାନଙ୍କୁ ଛାଡ଼ି ଦେଇକି ତା ଆମେ ପଳାଇ ଆସୁଛୁ। ଆମେ ମ୍ୟୁନିସିପାଲିଟି ଅଫିସରେ କ'ଣ କାମ କରୁଥିଲେ? ସ୍ୱିପର୍ କାମ କରୁଛୁ, ଝାଡ଼ୁ କାମ କରିବୁ, ଆମେ ବି ପିଲାମାନଙ୍କୁ ଧରି ଝାଡ଼ୁ କାମ କରୁଛୁ। ଆମେ 4 ମାସ ହେଲା ଦରମା ପାଉନୁ, ତାଙ୍କେ ଏବେ ଦରମା ଦେବୁ ନାହିଁ, ଆମେ ସରକାର ଦେଲେ କା ଦେବୁ ବୋଲୁଛନ୍ତି, କିଛି କରୁଛନ୍ତି କି କହିଲେ ମୋତେ ଆମର ଦରମା ଛାଡ଼ୁ ନାହିଁ, କେବେ ଯାଇକି କହିଲେ ହଁ ଏମିତି ଦିନ କି ସେମିତି ଦିନ ଦରମା ଛାଡ଼ୁ ବୋଲୁଛନ୍ତି, ସିନା ଛାଡ଼ୁନାହାନ୍ତି, ଲେତେ ଏତେ ମାସ ଦରମା ନ ମିଳିଲେ ଆମେ ଖାଇବୁ କୋଉଠୁ? ଆଉ ଥରେ ଗୋଟେ ସେ ଆମେ କାମରେ ନୂଆରେ ମିଶିଲା ବେଳକୁ ବର୍ଷେ 6 ମାସ ତଳେ ତୁମକୁ ପୁରା ପେମେଣ୍ଟ ଦେବି, ଏବେ ଅଧା ଦରମା ଦେବି ବୋଲି କହିଲେ, ହେଲେ ବି ଆମେ କଲୁ, ଏବେ 5 ବର୍ଷ 6 ବର୍ଷ ଚାଲୁଛି, ଆମକୁ ପୁରା ପେମେଣ୍ଟ ଦେଉନାହାନ୍ତି।
ହେଲେ ଆମକୁ ପୁରା ପେମେଣ୍ଟ ଦେଲା ତ ଆମେ ବି କାମ ଯିବୁ। आजी आपनों को काम बंद कर दे छन कोन कहबे मा केते मास होले दरमा पाइ नथि आपन कोन पाइ आजी आंदोलन न कोले छन दरमा पाइ दिदे और दरमा पाइ कोइ बोला मते 2 मास काम नै हम विद्या लुको केनथि जीवू बोंडा पाखरे गोला को जोगदीश को देखायला जोगदीश पाखरे गोला को दिलीप को देखायला मते 2 मास काम नै दिन को जाउछ मते किस कहउछन तू ए वार्ड रे जा से वार्ड 3 ओली ए 3 वर्ष हला मते कोन दाउछ 4 टा वार्ड चेंज करलानी 6 टा मिस्त्री चेंज करलानी एब को मते किने ड्यूटी नै 4 मास हला दरमा नै 2 मास ड्यूटी नै मत काम दून आम के बचबू के खाइबु हाँ हाफ दरमा दूची मत दुई ओल काम गोटे ओल दूसरी एट कही गले से काता मान ना फोन करले फोन उठाऊ ना ना एमती मुवमेंट भेट हे बोले से रोऊ ना आज जिला सम अधिकारी को भेट चाहिए जयपुर म्यूनिशिपाली को कौन प्रतिश्रुति मिलना कौन के आश्वस्ति लगुच आमको बेस असुविधा होबी भी सुविधा ना म्यूनिशिपाली काम करुचु सीना सब सफा करुचु के सुविधा ना एत वर्ष काम करुचु आम कुकता गोटे मान ना ना सुनु ना हेल किस करबू टिके राग ही गला से हमको ड्यूटी काट देबी इटा कर देबू मते 2 मास हला काम ना गुटे टाइम तो आपण आज जयपुर जिला सम अधिकारी को मिसि चंदी सकलेटर सा को मिसि से मन कर जो प्रतिशत आपण केते विश्वास लाउ छे केते आश्वस्ति मिलु छे कोन दे मैडम एबे कोन बोले हमें जाई कर को पचारलु सारन को लेकिन तो बाबर दिया है छे तांगे कोन कहछन जे हमर पे हमर बड लोग जको योजना करछन जे तांगे जुटा कहले सिरा को बड लोग तो कते मास हो सोलेरी पाइनल 4 मास।